ମହାମାରୀରେ ମହାଦୁର୍ଦ୍ଦଶା। ସପ୍ତାହକ ଭିତରେ ଚାଲିଗଲା ତିନି ଭାଇଙ୍କ ଜୀବନ। କରୋନା ରିପୋର୍ଟ ମିଳିନି କିନ୍ତୁ ଚାଲିଗଲା ତିନି ଜୀବନ। ପରିବାରର ଆଉ ସାତ ଜଣ କୋଭିଡ ହସ୍ପିଟାଲରେ। ଏହାସହ ଗାଁରେ ଚାଳିଶରୁ ଉର୍ଦ୍ଧ ସଂକ୍ରମିତ। ଗାଁରେ ଏବେ କରୋନାକୁ ନେଇ କକୁଆ ଭୟ। ଏହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଅଙ୍ଗାର ଗାଁର ଘଟଣା। ଗତ ଚଉଦ ତାରିଖରେ ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କୁ ପ୍ରଥମେ ଜ୍ୱର ହୋଇଥିଲା। ଖଲିକୋଟ ମେଡିକାଲରେ ଯାଞ୍ଚ ପରେ ମ୍ୟାଲେରିଆ ବାହାରିଥିଲା। ତା ପରଦିନ କୋଭିଡ ଟେଷ୍ଟ କରି ଘରକୁ ଆସିଥିଲେ। ପରେ ପୁଣି ଅସୁସ୍ଥ ହେବାରୁ ସୁମଣ୍ଡଳ ମେଡିକାଲ କଲେ। ସେଠାରେ ଅକ୍ସିଜେନ୍ ମିଳିନଥିଲା। ସେଠାରୁ ଡାକ୍ତର ଫେରାଇ ଦେଇଥିଲେ। ପରିବାର ଲୋକେ 108କୁ ଫୋନ୍ କଲେ ଏବଂ 104କୁ ମଧ୍ୟ ଫୋନ୍ କଲେ, କିନ୍ତୁ 104 କହିଲା ଆପଣ କୋଭିଡ ହେଲ୍ପଲାଇନ୍କୁ କଲ୍ କରନ୍ତୁ। କିଛି ଉପାୟ ନ ପାଇ ଭୁବନେଶ୍ୱର ନେବାକୁ ବାହାରିଥିଲେ ପରିବାର ଲୋକେ। ପୁଣି ଅଧା ବାଟରୁ ବ୍ରହ୍ମପୁର ହସ୍ପିଟାଲକୁ ଆଣିବା ବେଳେ ରାସ୍ତାରେ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। କୋଭିଡ ରିପୋର୍ଟ ଆସିନଥିବାରୁ ଗାଁରେ କେହି ଛୁଇଁଲେ ନାହିଁ। ତିନି ଦିନ ପରେ 17 ତାରିଖ ଦିନ ପୁଣି କୃଷ୍ଣଚନ୍ଦ୍ରଙ୍କ ଆଉ ଜଣେ ଭାଇଙ୍କୁ ଜ୍ୱର ହୋଇଥିଲା। କେଶପୁର ମେଡିକାଲରେ ଟାଇଫଏଡ୍ ବାହାରିଲା। ଘରକୁ ଆସିବା ପରେ ପୁଣି ଗୁରୁତର ହେବାରୁ ଖଲିକୋଟ ମେଡିକାଲ ନେଇ ଯାଇଥିଲେ, ହେଲେ ସେଠାରେ ତାଙ୍କର ମୃତ୍ୟୁ ହେଲା। ଦୁଇ ଭାଇଙ୍କ ମୃତ୍ୟୁ ପରେ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଏହାପରେ ପୁରା ପରିବାରର 17 ଜଣଙ୍କ କୋଭିଡ ଟେଷ୍ଟ ହେଲା। ସେଥିରେ ପରିବାରର 7 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ। ଏହାପରେ 18 ତାରିଖ ଦିନ କୃଷ୍ଣଚନ୍ଦ୍ରଙ୍କ ଆଉ ଜଣେ ଭାଇ ବାସୁଦେବ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ବ୍ରହ୍ମପୁର ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ପୁଣି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲା। ଶେଷରେ ତାଙ୍କର ବି ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ଯାଏ ସେମାନଙ୍କ କୋଭିଡ ରିପୋର୍ଟ ପଜିଟିଭ ନା ନେଗେଟିଭ ଦେଇପାରୁନି ପ୍ରଶାସନ। ପ୍ରଥମେ ସାନ ଦାଦା କୃଷ୍ଣ ଦାଦା ସିଏ ମଲେ 14 ତାରିଖ ମଙ୍ଗଳବାର, 15, 16, 17 ଶୁକ୍ରବାର ସିଏ ମଙ୍ଗରାଜ ଦାଦା, ମଙ୍ଗରାଜ ସାହୁ। ଆଚ୍ଛା। ତାପରେ ବାସୁଦେବ ସାହୁ ତା ପର ଦିନ ଶନିବାର 18 ତାରିଖ। ଏବେ କାହାର ରିପୋର୍ଟ ଆସିଛି, କାହାର ଆସିନି? ଏବେ କେବଳ କୃଷ୍ଣଚନ୍ଦ୍ର ସାହୁ ରିପୋର୍ଟ ଆସିଛି ପଜିଟିଭ ବୋଲି। ଆଚ୍ଛା, ଆଉ ଦୁଇ ଜଣଙ୍କର ଆସିନି? ତିନି ଭାଇଙ୍କ ମୃତ୍ୟୁର ସପ୍ତାହେ ପରେ ବି ରିପୋର୍ଟ ମିଳିପାରୁନି, ଫଳରେ ସମସ୍ତେ ଦ୍ୱନ୍ଦ୍ୱରେ। କରୋନାରେ ପରିବାରର 7 ସଦସ୍ୟ ସଂକ୍ରମିତ ହେବା ପରେ ଗାଁରେ କକୁଆ ଭୟ। ଅଙ୍ଗରଙ୍ଗା ପଞ୍ଚାୟତ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ 40ରୁ ଉର୍ଦ୍ଧ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଙ୍ଗାର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିବା ସହ ଆଖପାଖ 5ଟି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଟିମ୍।